ଯିଏ ଜହିଁ ଥିଲେ ସଭିଏ ଏକାଠି ହେଲେ। ଫଗୁଣ ମାସର ଶୁକ୍ଳ ଦଶମୀରେ ଦୋଳ ଯାତ୍ରା କରିଲେ। ବିମାନ ଆଗରେ ତାଟକ ବାନ୍ଧିଲେ ସୂତାରେ ଯତନ କରି। ବିମାନ ଭିତରେ କହ୍ନେଇ ବସିଲେ ମୋହନ ମୁରଲି ଧରି। ଆହା ଗୋପଦାଣ୍ଡ ତଇ ଉଠିଲା ପଡ଼ିଲା ଚାଲିଲା ଅବିର ମାଡ଼। ଖୋଳ କର ତାଳ କାହାଳି ବଜେଇ ହୋଇଲେ ସଭିଏ ଭିଡ଼। ସେହି ଦିନ ହେଲା ଦୋଳ ଜାତ ହେ ମିଛ ନୁହେଁ କହୁଛି ମୁଁ ସତ ହେ। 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 ଗୋପଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା। ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା। ଛୁଇଁ ଛୁଇଁ ବହି ଗଲା ମଳୟ ପବନ। ରହି ରହି ମହକିଲା ଅଗୁରୁ ଚନ୍ଦନ। ଥେଇ ଥେଇ ନାଚୁଥିଲେ ଗୋପ ଗୋପୀ ଗଣ। ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ। ଚାହିଁ ଚାହିଁ ଉଡୁଥିଲେ ଶୁଆ ସାରି ଗଣ। ଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ।